ଇଣ୍ଟରନ୍ୟାସନାଲ୍ ଯୋଗ ଦିବସ, ବିଶ୍ୱର ଯୋଗ ଦିବସରେ ମୁଁ ଯୁଧିଷ୍ଠିର ଆପଣଙ୍କୁ କପାଳଭାତିରୁ କିପରି ବିଭିନ୍ନ ରୋଗରୁ ଆରୋଗ୍ୟ ହେବେ। ଯୋଗ ପୂର୍ବପୁରୁଷରୁ ମନୁଷ୍ୟ ଯୋଗ ଦ୍ୱାରା ସମସ୍ତ ରୋଗରୁ ନିରୋଗ ହେଉଥିଲା। ବଡ଼ ବଡ଼ ରୋଗ ଯୋଗ କଲେ ମଣିଷ ଦେହରେ ପ୍ରବେଶ କରିପାରେନି, କାରଣ ମଣିଷ ଦେହରେ ଥିବା ଶକ୍ତି ଯୋଗକୁ, ଯୋଗ ଦ୍ୱାରା ଯେଉଁ ଶକ୍ତି ପ୍ରାପ୍ତ କରନ୍ତି, ବାହାର ଜୀବାଣୁ ଶରୀର ଭିତରେ ପ୍ରବେଶ କରିପାରିବେନି। ଶରୀର ଶୁଦ୍ଧ ହୋଇଯିବ, ଶରୀରରେ ଥିବା ସମସ୍ତ ଶକ୍ତି ଜାଗ୍ରତ ହେଇ ଉଠିବ। ମଣିଷ ଶୁଦ୍ଧ ହୋଇଗଲା ପରେ ଐଶ୍ୱରିକ ଶକ୍ତି ପ୍ରାପ୍ତ କରିବ। କୌଣସି ଦୁଃଖ କଷ୍ଟ ଯନ୍ତ୍ରଣା ତାକୁ ସ୍ପର୍ଶ କରିବନି। ଦେଖନ୍ତୁ, ମୁଁ ଆଜି କପାଳଘାତି ଦେଖେଇବି। କପାଳଘାତି କଲେ ସମସ୍ତ ସ୍ନାୟୁ, ଶିରା ପ୍ରଶିରା, ସମସ୍ତ ଭେନ୍ କାର୍ଯ୍ୟ କରିଥାଏ। ଆପଣ ଲିଭର ଫଙ୍କସନ୍ ହୋଇଥାଏ, ହଜମ ଶକ୍ତି ଠିକ୍ ହୋଇଥାଏ। ଆପଣ ଯୋଗ କଲେ ସର୍ବଦା ପ୍ରସନ୍ନ ରହିବେ। ପ୍ରସନ୍ନ ବା ଖୁସି ବା ଆନନ୍ଦ, ଏ ପ୍ରସନ୍ନ ଖୁସି ଆନନ୍ଦ ରହିଲେ ଆପଣଙ୍କ ହଜମ ଶକ୍ତି ଠିକ୍ସେ ହୋଇଥାଏ, ଶରୀର ସମସ୍ତ ଅଙ୍ଗ ଠିକ୍ସେ କାର୍ଯ୍ୟ କରିଥାଏ, ଆପଣ ଯେଉଁ ହୃତ୍ପିଣ୍ଡ ବା ହାର୍ଟ ଠିକ୍ସେ କାର୍ଯ୍ୟ କରିଥାଏ। ଦୁଃଖିତ, ଚିନ୍ତିତ, ବିଚଳିତ ରହିଲେ ମଣିଷର ହାର୍ଟ ବା ହୃଦୟ ଖରାପ ହୋଇଯାଏ। ଖରାପ ହୋଇଗଲେ ମଣିଷ ଦୁଃଖୀ ହୋଇଯାଏ। ଆପଣ ସବୁ ସର୍ବଦା ପ୍ରସନ୍ନ ରୁହନ୍ତୁ, ଖୁସି ରୁହନ୍ତୁ, ଆନନ୍ଦ ରୁହନ୍ତୁ। ଆପଣଙ୍କ ଯେତେ କଷ୍ଟ ରହିଲେ ବି ଆପଣ ସର୍ବଦା ପ୍ରସନ୍ନ ବା ଖୁସି ରହିବାକୁ ଚେଷ୍ଟା କରନ୍ତୁ। ମୁଁ ଦେଖାଉଛି କପାଳଭାତି କିପରି କରିବେ। ପ୍ରଥମେ ଏହିପରି ଶରୀରକୁ ଷ୍ଟ୍ରେଟ୍ କରି ସିଧା ସାବଧାନ ପୋଜିସନ୍ରେ ବସନ୍ତୁ। ସାମ୍ନାକୁ ଧ୍ୟାନ କରନ୍ତୁ। ଧ୍ୟାନ କଲା ପରେ ଆପଣଙ୍କ ଯେଉଁ ଲିଭର, ପେଟ, ଆଖି ବନ୍ଦ କରିଦିଅନ୍ତୁ। ମୁଦ୍ରାକୁ ଏହିପରି ଦେଖନ୍ତୁ। ମୁଦ୍ରାକୁ ଆପଣ ଏଇ ଆଙ୍ଗୁଠିରେ, ବୁଢ଼ା ଆଙ୍ଗୁଠିରେ ଲଗେଇ, ଆମର ଯେଉଁ ମଧ୍ୟମ ଆଙ୍ଗୁଠିରେ ବୁଢ଼ା ଆଙ୍ଗୁଠିକି ସ୍ପର୍ଶ କରି ସାମ୍ନାକୁ ଧ୍ୟାନ କରି ଆଖି ବନ୍ଦ କରିଦିଅନ୍ତୁ। ଏହିପରି 2 ମିନିଟ୍ ପର୍ଯ୍ୟନ୍ତ କଲେ ଆପଣ ସମସ୍ତ ଭେନ୍ କାର୍ଯ୍ୟ କରିଥାଏ, ଲିଭର ଠିକ୍ସେ ଫଙ୍କସନ୍ ହୋଇଥାଏ, ଆପଣ ହଜମ ଶକ୍ତି, ଯଦି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ, ପେଟର ଯେକୌଣସି ପ୍ରୋବ୍ଲେମ୍ ଥିବ, ଆପଣ ସଲ୍ଭ ହୋଇଯିବ। ଆପଣ ସମସ୍ତ ଚିନ୍ତାରୁ ମଧ୍ୟ ମୁକ୍ତି ହୋଇଯିବେ। ଏହିପରି କରି କିଛି ସମୟ ଶାନ୍ତିରେ ବସନ୍ତୁ। ସମସ୍ତ ଶରୀରର ସମସ୍ତ ଅଙ୍ଗକୁ ସ୍ଥିର କରି ଶାନ୍ତିରେ ବସନ୍ତୁ। ବସିସାରିଲା ପରେ ଆପଣ ଦୁଇ ହସ୍ତକୁ ଦେଖନ୍ତୁ। ନିଜ ଆତ୍ମାକୁ ପ୍ରଣାମ କରନ୍ତୁ। ଆତ୍ମା ଯିଏକି ବିଶ୍ୱର ଶ୍ରେଷ୍ଠ, ଏ ଶରୀରକୁ ଚଳପ୍ରଚଳ କରିଥାଏ, ଏ ଶରୀରର ଦେବତା, ଆପଣଙ୍କ ଦେବତା ସ୍ୱୟଂ ଆତ୍ମା। ଏ ଆତ୍ମା ଯେଉଁଦିନ ଆପଣ ଶରୀର ଚାଲିଯିବ, ଆପଣ କିଛି ଜାଣିପାରିବେନି। ଏ ଆତ୍ମାକୁ, ସତ୍ୟନାରାୟଣଙ୍କୁ ପ୍ରଣାମ କରନ୍ତୁ। ବିଶ୍ୱର ସତ୍ୟ ଆତ୍ମା। ଓಂ ସତ୍ୟନାରାୟଣ ନମ।